जय जगन्नाथ सांगमाने आसंतु बनेଇବା ଛୁଞ୍ଚି ପତ୍ର ପିଠା। ଏଠି ମୁଁ କିଛି ଅରୁଆ ଚାଉଳକୁ ବତୁରାଇ ନେଇଛି। ଏବେ ମୁଁ ତାକୁ କିଛି ପାଣି ଦେଇ ସ୍ମୁଥ୍ ବେଟର ବନେଇ ନେବି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବି। ଏବେ ଆମର ପେଷ୍ଟଟି ପୁରା ରେଡ଼ି ହୋଇଗଲା। ଏଠି ମୁଁ କିଛି ନଡ଼ିଆ କୋରାରେ ଗୁଡ଼ ଦେଇ ପୁର ବନେଇ ନେଉଛି। ଆଉ ଭଲ ବାସ୍ନା ପାଇଁ ମୁଁ ଏଥିରେ କିଛି ଅଳେଇଚ ପକେଇ ନେଉଛି। ଏବେ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକେଇ ନେଉଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ପକେଇ ପାରିବେ, ଆଉ ନ ପକେଇଲେ ବି ଚଳିବ। ଏବେ ଆମର ପୁର ପୁରା ରେଡ଼ି ହୋଇଗଲା। ଏବେ ଦେଖନ୍ତୁ ମୁଁ କେମିତି ଛୁଞ୍ଚି ପତ୍ର ପିଠା ତିଆରି କରୁଛି। ଏବେ ମୁଁ ଗୋଟେ ସଫା କପଡ଼ା ନେଉଛି, ତାକୁ ବେଟରରେ ବୁଡ଼େଇକି ପ୍ଲସ୍ ଚିହ୍ନ ଭଳିଆ କରୁଛି। ମୁଁ ଯେମିତି କରୁଛି ଆପଣମାନେ ବି ସେମିତି କରନ୍ତୁ। ଆଉ ତା ମଝିରେ ପୁର ଦେଇକି ଚାରି ପାଖରୁ ଏମିତି ଘୋଡ଼େଇ ନେବେ। ଏମିତି ପିଠାକୁ ଚାରି ସାଇଡ଼ରୁ ଗୋଡ଼େଇ ସାରିଲା ପରେ ମୁଁ ପିଠାକୁ ଏପଟ ସେପଟ କରି ନେଉଛି। ଏବେ ଆମର ପିଠା ପୁରାପୁରି ରେଡ଼ି। ଆଉ ମୁଁ ଅନ୍ୟ ପିଠା କରିକି ଆପଣଙ୍କୁ ଦେଖାଉଛି। ଏବେ ଆମର ଛୁଞ୍ଚି ପତ୍ର ପିଠା ରେଡ଼ି ହେଇଗଲା।